ଆମେ ମରିଛୁ ପଛେ କେବେ ଓରେଇବୁ ନାହିଁ ସମ୍ବିଧାନକୁ ଯେପର୍ଯ୍ୟନ୍ତ ବାବା ରାଓ ତାଙ୍କ ପାଇଁ ଆମେ ଜୀବନ ଦେବୁ ପଛେ କିନ୍ତୁ ସମ୍ବିଧାନ ପ୍ରତି ପ୍ରହାର କରିବୁ ନାହିଁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ସି ଏସ୍ଟି କର ପ୍ରେସିଡେଣ୍ଟ ଆଜି ଦୀର୍ଘ 10 ବର୍ଷ ହେଲା ରହିଛି କିନ୍ତୁ ଆମର ବଡ଼ ଦୁଃଖର କଥା ଆଜି ଯେଉଁ 75 ବର୍ଷ ଆମର ସମ୍ବିଧାନ ସମାରୋହ ହେଉଛି ଇଏ ସମ୍ବିଧାନ ବିଷୟରେ ବହୁତ କିଛି କ୍ଷତି ଘଟୁଛି ଯାହାଦ୍ୱାରା କି ସରକାର ବାରମ୍ବାର ତାକୁ ପ୍ରତ୍ୟାହାର କରୁଛନ୍ତି ସମ୍ବିଧାନର ଉପରେ ପ୍ରହାର କରୁଛନ୍ତି ସମ୍ବିଧାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିପାରୁନି ଯେଉଁଟା ଆମର ରୁଲ୍ ଅଛି ଯେଉଁଟା ଡକ୍ଟର ଭୀମରାଓ ଆମ୍ବେଦକର ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖିଥିଲେ ସେଥିରେ ଯେହେତୁ ଉପକୃତ ହେଉଛନ୍ତି ଆମର ପୁରା ଭାରତବାସୀ ନରନାରୀ ଆଜି ଦୀର୍ଘ 78 ବର୍ଷ ଭାରତ ସ୍ୱାଧୀନରେ ଶାନ୍ତିରେ ରହୁଛନ୍ତି କିନ୍ତୁ ସରକାର ନ ବୁଝି ଜାତି ପାତି ଭେଦଭାବ ବର୍ଣ୍ଣ ଏପରି କରୁଛନ୍ତି ଯାହାଦ୍ୱାରା କି ଆମର ଯୁବକମାନେ ଚାକିରି ବି ପାଇପାରୁନାହାନ୍ତି ଦାଦନ ଖଟିବାକୁ ଯାଉଛନ୍ତି ହଜାର ହଜାର ଯୋଗ୍ୟତା ଅଛନ୍ତି BA MA କରିଛନ୍ତି ଟ୍ରେନିଂ କରି ବସୁଛନ୍ତି ସେମାନଙ୍କର ରହୁନାହିଁ କୃଷକମାନଙ୍କର ଯେଉଁମାନେ ଅଛନ୍ତି ଗରିବ ଖଟିକିଆ ମଜୁରିଆ ସେମାନଙ୍କର ଭୂମିହୀନ ବି ସରକାର ଠିକ୍ କରିକି ଦେଇପାରିଲା ନାହିଁ ସମ୍ବିଧାନର ଯେଉଁ ନିୟମ ଅଛି ଯେଉଁ ଧାରା ଅଛି ସେ ଧାରାକୁ ଅଲିଗାର କରୁଛନ୍ତି ସେ ଧାରାକୁ ଲଗାଇ ପାରୁନାହାନ୍ତି ସେ ଧାରାକୁ ଛପେଇ ଦେଇ ଅନ୍ୟ ପ୍ରକାର ଗୋଟେ ନୂଆ ଧାରାରେ ଚାଲିଛନ୍ତି ଏଣୁ ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏ ସରକାର ଆମ କଥା ବୁଝ ଏ ସମ୍ବିଧାନକୁ ଆମକୁ ବଜାଇକି ରଖ ସମ୍ବିଧାନ ପ୍ରତି ଯଦି ପ୍ରହାର କରିବ ଆମେ ମରିଯିବୁ ପଛେ କେବେ ଓହ୍ଲାଇବୁ ନାହିଁ ସମ୍ବିଧାନକୁ ଯେପର୍ଯ୍ୟନ୍ତ ବାବା ଡକ୍ଟର ଭୀମରାଓ ଆମ୍ବେଦକର ଅଛନ୍ତି ସେ ରଖିକି ଯାଇଛନ୍ତି ତାଙ୍କ ପାଇଁ ଆମେ ଜୀବନ ଦେବୁ ପଛେ କିନ୍ତୁ ସମ୍ବିଧାନ ପ୍ରତି ପ୍ରହାର କରିବୁ ନାହିଁ ସମ୍ବିଧାନକୁ ଆମେ ବଜାଇ ରଖିବୁ ତା ପାଇଁ ଲକ୍ଷ ଲକ୍ଷ ଯେତେ ଆମର ଏସ୍ସି ଏସ୍ଟି ଯାହା ଅଛନ୍ତି ମେନୁଆଲ ସେ ଆମେ ପ୍ରାଣ ଦେଇକି ରଖିବୁ ସମ୍ବିଧାନକୁ ବଜାଇ ରଖିବୁ ଏଣୁ ସରକାରକୁ ଏତିକି ଆପତ୍ତି କରୁଛୁ ଯେ ସମ୍ବିଧାନ ଉପରେ ହାତ ନ ଦେଇ ଯେଉଁ ଜାତି ପାତ ଭେଦଭାବ ଅଛି ଯେଉଁ ଘୃଣାଭାବ ଅଛି ଆମ ଝିଅ ବୋହୂମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଅଛି ତାକୁ ଭଲ ଭାବରେ ବୁଝନ୍ତୁ ଥାନାମାନଙ୍କର ଯେଉଁ ବ୍ୟବଚାର ହେଉଛି ଥାନାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ତାକୁ ଟିକେ ଧ୍ୟାନ ଦିଆଯାଉ ଆମର ଯୁବକ ଭାଇମାନେ ଯେଉଁ ବେକାର ଅଛନ୍ତି ତାଙ୍କୁ କେମିତି ଚାକିରି ଦିଆଯିବ କେମିତି ଥଇଥାନ କରାଯିବ କରି ତାକୁ କରାଯାଉ ଯେଉଁମାନେ ରୋଡ଼ ଉପରେ ଘର କରିଛନ୍ତି ଏପର୍ଯ୍ୟନ୍ତ ଆଜି 78 ବର୍ଷ ହେଲା ଭୂମିହୀନମାନଙ୍କୁ ଭୂମି ଦିଆଯାଇନି ତାଙ୍କୁ ମଧ୍ୟ ତାଙ୍କୁ ଥଇଥାନ କରାଯାଉ ଆଉ ଆମର ଏତିକି ଅଛି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆଜି ଏଇ ଆମେ କରୁଛୁ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ ପର୍ଯ୍ୟନ୍ତ ସମ୍ବିଧାନ ପ୍ରତି ଉଚିତ ବିଚାର ନ କରାଯିବ ଆମେ ଜୀବନ ଦେଉ ପଛେ ପଛକୁ ହଟିବୁ ନାହିଁ ଏତିକରୁ ମୋ ବାଣୀକି ବିରାମ ଦେଉଛି ଜୟ ହିନ୍ଦ ଜୟ ଭାରତ ଜୟ ଭୀମ ମୁଖ୍ୟତଃ ଦାବି ଦେଖନ୍ତୁ ଆପଣଙ୍କର ସଂରକ୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ସଠିକ୍ ଭାବରେ ଲାଗୁ କରାଯାଇ ନାହିଁ ଓଡ଼ିଶାରେ ଯେଉଁ ପାଖାପାଖି 40% 39.9% ରିଜର୍ଭେସନ୍ ଅଛି ତାକୁ ବି ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଇ ନାହିଁ ଯେଉଁ ଆପଣ ହାୟର ପୋଷ୍ଟକୁ ଯିବେ ଯେତେ ଆପଣ ଗ୍ରୁପ୍ ଏ ଲେଭେଲକୁ ଯିବେ ସେଇଠି ଆପଣ NFS ପାଇବେ ନଟ୍ ଫାଉଣ୍ଡ ସୁଇଟେବଲ୍ ନାଁରେ ସିଟ୍ ଖାଲି ରଖି ଦିଆଯାଉଛି ପୁଣି ତଥାକଥିତ ନିଚ ବର୍ଗର ଲୋକମାନେ ଦଳିତ ଆଦିବାସୀମାନେ ସେଇ ସିଟ୍ରେ ଆଉ ପାଇପାରୁନାହାନ୍ତି ତ ସଂରକ୍ଷଣର ଯେଉଁ ତାମାନେ ଦୁର୍ବ୍ୟବହାର ହେଉଛି ଯେଉଁ ତାମାନେ ସଂରକ୍ଷଣକୁ ଯେଉଁ ପାଳନ କରାଯାଉ ନାହିଁ ତା ମୁଖ୍ୟ ଦାବି ରହିଛି ତା ସହିତ OBC ଜନଗଣନା କରିବା ପାଇଁ ଦାବି ରହିଛି OBC ମାନଙ୍କର ମାନେ ରହିଛି ତାଙ୍କର ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି ସେଇଟା ରାଜ୍ୟରେ ଠିକ ଭାବରେ ଲାଗୁ କରାଯାଇନି ରାଜ୍ୟ ଲାଗୁ କରାହବା କଥା ଷ୍ଟୁଡେଣ୍ଟସ୍ ଡ୍ରପ୍ ଆଉଟ୍ ବହୁତ ଅଛି CST ଷ୍ଟୁଡେଣ୍ଟ ମାନେ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ତ ସେଇ ଷ୍ଟୁଡେଣ୍ଟସ୍ ମାନେ କେମିତି ହାୟର ଏଜୁକେସନ୍ ପହଞ୍ଚିବେ ତାଙ୍କର ଯେତେ ପ୍ରକାର ସ୍କଲାରସିପ୍ ଅଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆରମ୍ଭ କରିକି ଯେତେ ପ୍ରକାର ସ୍କଲାରସିପ୍ ଅଛି ସରକାର ସେ ସ୍କଲାରସିପ୍ ମାନଙ୍କୁ ଠିକ୍ ସମୟରେ ଏବଂ ତାର ସ୍କଲାରସିପ୍କୁ ବୃଦ୍ଧି କରୁ କେମିତି ଅଧିକ ଛୁଆ ପାଇବେ ଅଧିକ ପଇସା ପାଇପାରିବେ ପ୍ରାଇମେରୀ ସ୍କୁଲ ଗୁଡ଼ା ସବୁ ବନ୍ଦ ହେଇଯାଉଛି ଦେଶ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର ଏ ରାଷ୍ଟ୍ର ଗୋଟେ କଲ୍ୟାଣକାରୀ ରାଷ୍ଟ୍ର ତେଣୁ ଏଜୁକେସନ୍ କୌଣସି ବିଜନେସ୍ ସେକ୍ଟର ନୁହେଁ ଏଇଟା ଗୋଟେ କ୍ୟାପିଟାଲିଷ୍ଟ ସେକ୍ଟର ନୁହେଁ ତାକୁ ସରକାର ଯେତେବେଳେ ମାନେ ଗୋଟେ ବିଜନେସ୍ ସେକ୍ଟର ପଡ଼ି କ'ଣ ଫାଇଦା ହେଉଛି ବୋଲି ଗଣୁଛି ତ ସେଇଟା ସମ୍ବିଧାନର ଯେଉଁ ମୂଳ ପ୍ରାବଧାନ ତା ବିରୁଦ୍ଧରେ ଏଇଟା ଗୋଟେ ସୋସିଆଲିଷ୍ଟ ଆଣ୍ଡ ୱେଲଫେୟାର ଷ୍ଟେଟ ଆପଣ ସେଇ ଜିନିଷକୁ ସରକାର ଧ୍ୟାନରେ ରଖୁ ବୋଲି ଆମେ ପ୍ରମୁଖ ସବୁ ଦାବି ଗୁଡ଼ା ରହିଛି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।